ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା, ପ୍ରବାସୀ ବିଷ୍ଣୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସେହି ବୁକ୍ ବିଷୟରେ, ଯାହାର ନାମ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଏହି ବହିର ଲେଖକ ହେଉଛନ୍ତି ଡକ୍ଟର ସୁଧୀର ଦୀକ୍ଷିତ। ଏହି ବହିରେ ସମୟ ସର୍ବଶ୍ରେଷ୍ଠ ଉପଯୋଗର 30 ସିଦ୍ଧାନ୍ତ ଦିଆଯାଇଛି। ଏହାର ଉପଯୋଗ କରି ଆପଣ ଆପଣଙ୍କ ଜୀବନକୁ ସାର୍ଥକ ଏବଂ ସଫଳ କରିପାରିବେ। ଆପଣ ଯିଏ ବି ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ କି ଗୃହିଣୀ ହୁଅନ୍ତୁ କି ସେଲ୍ସମ୍ୟାନ୍ ହୁଅନ୍ତୁ, ଏହି ସିଦ୍ଧାନ୍ତ ଆପଣଙ୍କୁ ସାହାଯ୍ୟ କରିବ। ଏହି ସିଦ୍ଧାନ୍ତକୁ ଆପଣେଇଲେ ଆପଣ ନିଶ୍ଚୟ ସଫଳ ହେବେ। 30ଟି ସିଦ୍ଧାନ୍ତ ମଧ୍ୟରୁ ଆମେ ଛଅଟି ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସିଦ୍ଧାନ୍ତ ଗୁଡ଼ିକ ବିଷୟରେ ଜାଣିବା। ସମୟର ସଦୁପଯୋଗ କେମିତି କରିବା? ପ୍ରଥମ ନିୟମ ହେଉଛି, ସମୟର ଲଗ୍ ବୁକ୍ ରଖନ୍ତୁ। ଆମେ ଯେମିତି ଟଙ୍କା ପାଇଁ ବଜେଟ୍ ବନେଇଥାଉ, କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଲା ତାହା ହିସାବ କରିଥାଉ, ସେହିପରି ସମୟର ବି ମଧ୍ୟ ବଜେଟ୍ ବନାନ୍ତୁ। ଡାଏରୀରେ ଗୋଟିଏ ସପ୍ତାହର ରେକର୍ଡ଼ ରଖନ୍ତୁ, ଆପଣ କେଉଁ କାମରେ କେତେ ସମୟ ଖର୍ଚ୍ଚ କରୁଛନ୍ତି। ଦ୍ୱିତୀୟ ସିଦ୍ଧାନ୍ତ ହେଲା, ଆର୍ଥିକ ଲକ୍ଷ୍ୟ ବନାନ୍ତୁ। ଯଦି ଆପଣଙ୍କର କୌଣସି ଲକ୍ଷ୍ୟ ନାହିଁ, ତ ସଫଳତା ମିଳିବ ନାହିଁ। ମନେକର, ଯଦି ଆପଣ ଜାଣିନାହାନ୍ତି କେଉଁଠି ପହଞ୍ଚିବାକୁ ହେବ, ତ ଆପଣ କେଉଁଠି ବି ପହଞ୍ଚି ପାରିବେ ନାହିଁ। ଯେମିତିକି କୌଣସି ଜାଗାକୁ ଯିବା ପୂର୍ବରୁ ଆପଣଙ୍କୁ ଜଣାଥିବା ଦରକାର କି ଆପଣ କେଉଁଠିକୁ ଯିବାକୁ ଚାହୁଁଛନ୍ତି, ତେବେ ଯାଇ ଆପଣ ସେହି ଜାଗାକୁ ପହଞ୍ଚି ପାରିବେ। ସେହିଭଳି ଆପଣଙ୍କୁ ଜଣାଥିବା ଦରକାର ଯେ ଆପଣ ଆର୍ଥିକ କ୍ଷେତ୍ରରେ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି। ତେବେ ଆପଣ ସେହି ଜାଗାକୁ ପହଞ୍ଚି ପାରିବେ ଏବଂ ଏହି ଲକ୍ଷ୍ୟକୁ ପାଇବା ପାଇଁ ଯୋଜନା ବନେଇବେ। ଲକ୍ଷ୍ୟ ଦୁଇ ପ୍ରକାର। ଗୋଟେ ହେଲା ସାମାନ୍ୟ ଲକ୍ଷ୍ୟ, ଆଉ ଗୋଟେ ହେଉଛି ନିଶ୍ଚୟ ଲକ୍ଷ୍ୟ। ସାମାନ୍ୟ ଲକ୍ଷ୍ୟର ଉଦାହରଣ: ମୁଁ ଆହୁରି ଅଧିକ ପରିଶ୍ରମ କରିବି, ମୁଁ ମୋର କାର୍ଯ୍ୟକୁଶଳତାକୁ ବଢ଼େଇବି, ମୁଁ ମୋର ଯୋଗ୍ୟତାକୁ ବୃଦ୍ଧି କରିବି। ନିଶ୍ଚୟ ଲକ୍ଷ୍ୟର ଉଦାହରଣ: ମୁଁ ସବୁଦିନ 8 ଘଣ୍ଟା କାମ କରିବି, ମୁଁ ମାସରେ 20,000 ଟଙ୍କା ଇନକମ୍ କରିବି। ତୃତୀୟ ସିଦ୍ଧାନ୍ତ: ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ କରନ୍ତୁ। ଆମେ ଛୋଟ ଛୋଟ କାମକୁ କରୁ କରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସମୟ ମିଳେ ନାହିଁ। ତ ପ୍ରଥମେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ। ମହତ୍ତ୍ୱପୂର୍ଣ୍ଣ କାମ କେଉଁଟା ବୋଲି ଆମେ କେମିତି ଜାଣିବା? ତିନୋଟି ବକ୍ସ ବନାନ୍ତୁ। ଯାହା ଆପଣ ଭାବୁଛନ୍ତି କି ସେ କାମଟି ବାଧ୍ୟତାମୂଳକ, ସେହି କାମଟି ପ୍ରଥମ ଘରେ ଲେଖନ୍ତୁ। ଦ୍ୱିତୀୟ ବକ୍ସରେ ସେହି କାର୍ଯ୍ୟଗୁଡ଼ିକୁ ଲେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ କିନ୍ତୁ ବାଧ୍ୟତାମୂଳକ ନୁହେଁ। ତୃତୀୟ ବକ୍ସରେ ସାଧାରଣ କାର୍ଯ୍ୟଗୁଡ଼ିକୁ ଲେଖନ୍ତୁ ଏବଂ ଏହିପରି କାର୍ଯ୍ୟ କରନ୍ତୁ। ଚତୁର୍ଥ ନୀତିଟି ହେଲା, ଭ୍ରମଣ କରୁଥିବା ବେଳେ ସମୟର ସର୍ବାଧିକ ବ୍ୟବହାର କରନ୍ତୁ। ମାଇକ୍ ମରଡାଙ୍କ କହନ୍ତି ଯେ ତୁମ ଭବିଷ୍ୟତର ରହସ୍ୟ ଗୋଟିଏ ଦିନ ଭିତରେ ଲୁଚି ରହିଛି। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ବହୁତ ଭ୍ରମଣ କରନ୍ତି, ଯେଉଁଥିରେ ବହୁତ ସମୟ ନଷ୍ଟ ହୋଇଥାଏ। ଫରକ କେବଳ ଏତିକ ଯେ ସଫଳ ବ୍ୟକ୍ତି ନିଜର ବହୁମୂଲ୍ୟ ସମୟକୁ ସଦୁପଯୋଗ କରନ୍ତି, କିନ୍ତୁ ସାଧାରଣ ବ୍ୟକ୍ତି ଗୋଡ଼ ଉପରେ ହାତ ପକାଇ ବସି ରହିଥାନ୍ତି। ଯେମିତିକି ନେପୋଲିଅନ ସେନାମାନଙ୍କ ସହ ଯୁଦ୍ଧକୁ ଯିବା ସମୟରେ ରାସ୍ତାରେ ଚିଠି ଲେଖି ସମୟର ସଦୁପଯୋଗ କରୁଥିଲେ। ପଞ୍ଚମ ନିୟମଟି ହେଲା, ନିଜର ପ୍ରାଇମ୍ ଟାଇମ୍ରେ କାର୍ଯ୍ୟ କରନ୍ତୁ। ଦିନବେଳେ କିଛି ଖାସ୍ ସମୟରେ ତୁମର ବିଚାର ଶକ୍ତି, ଉତ୍ସାହ ଏବଂ କାର୍ଯ୍ୟ କରିବାର କ୍ଷମତା ବାକି ସମୟ ତୁଳନାରେ ଅଧିକ ଥାଏ। ଏହି ସମୟକୁ ପ୍ରାଇମ୍ ଟାଇମ୍ କୁହାଯାଏ। ସବୁ ଲୋକଙ୍କର ପ୍ରାଇମ୍ ଟାଇମ୍ ଅଲଗା ଅଲଗା ଥାଏ। କାହାର ସକାଳୁ ଥାଏ, ତ କାହାର ଦ୍ୱିପହରରେ ଥାଏ, ତ କାହାର ରାତିରେ ଥାଏ। ସେତେବେଳେ ବଡ଼ ବଡ଼ କାମକୁ ବି ଗୋଟିଏ ଚୁଟକିରେ କରିହୁଏ। ନିଜ ପ୍ରାଇମ୍ ଟାଇମ୍କୁ ଜାଣନ୍ତୁ ଏବଂ ସେହି ସମୟରେ ଛୋଟ ଛୋଟ କାମକୁ ଛାଡ଼ି କଠିନ ମନେ ହେଉଥିବା କାମକୁ କରନ୍ତୁ। ଷଷ୍ଠ ନିୟମଟି ହେଲା, ଟାଇମ୍ ଟେବୁଲ୍ ବନାନ୍ତୁ। ଆମ ପାଖରେ ସମୟର ସବୁଠୁ ବେଶୀ କମି, ପରନ୍ତୁ ଏହାର ଆମେ ସବୁଠୁ ବେଶୀ ଦୁରୁପଯୋଗ କରିଥାଉ। ବିନା କିଛି ଯୋଜନାରେ ଜୀବନ ଜିଇଁବା ପାଇଁ ଅନ୍ୟ ବ୍ୟକ୍ତି ସହ ଟେଲିଭିଜନ ଦେଖିବା ସହ ସମାନ, ଯାହା ହାତରେ ରିମୋଟ୍ କଣ୍ଟ୍ରୋଲ ଥାଏ। ଯେମିତିକି ଆମେ ଟଙ୍କାର ବର୍ବାଦକୁ ରୋକିବା ପାଇଁ ବଜେଟ୍ ବନେଇଥାଉ, ସେହିପରି ସମୟର ବର୍ବାଦକୁ ରୋକିବା ପାଇଁ ମଧ୍ୟ ଟାଇମ୍ ଟେବୁଲ୍ ବନେଇବା ଜରୁରୀ। ଆମର ଟାଇମ୍ ଟେବୁଲ୍ ଦୁଇ ପ୍ରକାର ହେଇପାରେ। ଗୋଟିଏ ହେଲା ସଂକ୍ଷିପ୍ତ ଟାଇମ୍ ଟେବୁଲ୍, ଆଉ ଗୋଟେ ହେଉଛି ପୂର୍ଣ୍ଣ ଟାଇମ୍ ଟେବୁଲ୍। ଏବେ ଜାଣିବା ପୂର୍ଣ୍ଣ ଟାଇମ୍ ଟେବୁଲ୍ କେଉଁଟା। ଯେମିତିକି 8 ଘଣ୍ଟା ଶୋଇବି, 2 ଘଣ୍ଟା ଜଳଖିଆ କରିବି କି 2 ଘଣ୍ଟା ଟିଭି ଦେଖିବି କି 8 ଘଣ୍ଟା କାମ କରିବି, ଏହିଭଳିଆ। ସଂକ୍ଷିପ୍ତ ଟାଇମ୍ ଟେବୁଲ୍, ଯେମିତି 9ଟାରୁ 1 ପର୍ଯ୍ୟନ୍ତ ମୁଁ ବାହାରେ ବୁଲିବି, 2ଟାରୁ 6ଟା ପର୍ଯ୍ୟନ୍ତ କାମ କରିବି, ଏହିଭଳିଆ। ଆଜି ପାଇଁ ଏତିକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଏହି ଭିଡ଼ିଓଟି ବିଷୟରେ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେବେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। ଧନ୍ୟବାଦ।